ଆପଣ ଯେଉଁ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ପାଖାପାଖି କହିବାକୁ ଗଲେ ଗୋଟେ ବସ୍ ପଥରେ ଖେଳାଳିଙ୍କ ବସ୍ ଆସି ପହଞ୍ଚିଗଲାଣି, କିନ୍ତୁ କୌଣସି ଭାବେ ଦେଖନ୍ତୁ କୌଣସି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ହୋଟେଲ କର୍ତ୍ତୃପକ୍ଷ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି, ଖେଳାଳିମାନଙ୍କୁ କୌଣସି ଭାବେ ସ୍ୱାଗତ କରିବେ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ଦୃଶ୍ୟ, ଯେଉଁମାନେ ରହିଥିଲେ ଅଫିସିଆଲ ବିସିସିଆଇଙ୍କ ଅଫିସିଆଲ ଯେଉଁମାନେ ରହିଥିଲେ ସେମାନେ ଆସିଥିଲେ, ଏବଂ ତାଙ୍କୁ ମଧ୍ୟ ଯେଉଁ ରହିଛି ଘୋଡ଼ା ନାଚ କହିବା ତାଙ୍କ ସହିତ ବାଦ୍ୟଯନ୍ତ୍ର ଦ୍ୱାରା ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଆପଣ ଦେଖିପାରୁଥିବେ ପ୍ରଥମେ ଟିମ୍ ସାଉଥ ଆଫ୍ରିକାର ବସ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି, ଏବଂ ଯେଉଁଭଳି ଭାବେ ଦେଖୁଛନ୍ତି ବସ୍ ଆସି ପହଞ୍ଚି ସାରିଛି, ଏବଂ ତା ସହିତ ମେଫେୟାର କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ କହିବାକୁ ଗଲେ ବର୍ତ୍ତମାନ ମେଫେୟାର କର୍ତ୍ତୃପକ୍ଷ ସଜାଗ ହୋଇ ରହିଛନ୍ତି। ତା ସହିତ କମିଶନରେଟ୍ ପୋଲିସ ଏବଂ ଯେଉଁମାନେ ଓସିଏ ଅଫିସିଆଲ ଥିଲେ, ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଥିବେ ଓସିଏର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଥିଲେ, ଯେଉଁମାନେ ଏୟାରପୋର୍ଟକୁ ଯାଇଥିଲେ, ଏବଂ ଯେଉଁ ଖେଳାଳିମାନେ ଉଭୟ ଦେଶର ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଯେଉଁ ଯାଇଥିଲେ ସେମାନେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେଉଁମାନେ ଓସିଏର ଅଫିସିଆଲ ରହିଛନ୍ତି ବର୍ତ୍ତମାନ ସେମାନେ ଆସୁଛନ୍ତି, ତାପରେ ସାଉଥ ଆଫ୍ରିକାର ଦେଖିପାରୁଥିବେ ଜଣେ ଜଣେ ଖେଳାଳି ମଧ୍ୟ ଆସିବେ। ପ୍ରଥମେ ଆମ ପାଖରେ ଯାହା ସୂଚନା ରହିଛି, ପ୍ରଥମେ ଅଫିସିଆଲ ଯେଉଁମାନେ ରହିଛନ୍ତି ତାଙ୍କର କୋଚ୍ କଥା କହିବା କିମ୍ବା ମ୍ୟାନେଜର କଥା କହିବା ଯେଉଁମାନେ ରହିଛନ୍ତି ସେମାନେ ଅଫିସିଆଲ୍ସ ପ୍ରଥମେ ଆସିବେ, ଏବଂ ତାପରେ ଖେଳାଳିମାନେ ଜଣକ ପରେ ଜଣେ ଓହ୍ଲାଇବେ। ଆପଣ ଦେଖିପାରୁଛନ୍ତି ସାଉଥ ଆଫ୍ରିକାର ଜଣକ ପରେ ଜଣେ ପ୍ରଥମେ ଆପଣ ଦେଖୁଛନ୍ତି ଅଫିସିଆଲ ତାଙ୍କର ଯେଉଁମାନେ ରହିଛନ୍ତି ସେମାନେ ଓହ୍ଲାଉଛନ୍ତି, ଏବଂ ଆଉ କିଛି ସମୟ ପରେ ଜଣକ ପରେ ଜଣେ ଖେଳାଳି ଓହ୍ଲାଇବେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମେଫେୟାରରୁ, ଏବଂ ଯେଉଁ ଖେଳାଳିମାନେ ଆସୁଛନ୍ତି କିମ୍ବା ଅଫିସିଆଲମାନେ ଆସୁଛନ୍ତି ତାଙ୍କୁ କୌଣସି ଭାବେ ସ୍ୱାଗତ କରାଯାଉଛି। ଅନ୍ୟପକ୍ଷରେ ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ, ଭାରତୀୟ ଦଳ ମଧ୍ୟ ପହଞ୍ଚିଛି, ଏବଂ ହାର୍ଦ୍ଦିକ ପାଣ୍ଡିଆ ମଧ୍ୟ ପହଞ୍ଚୁଛନ୍ତି। ହାର୍ଦ୍ଦିକ ପାଣ୍ଡିଆଙ୍କୁ କୌଣସି ଭାବେ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତା ସହିତ ସାଉଥ ଆଫ୍ରିକାର ମଧ୍ୟ ଅଛନ୍ତି ଲୁଙ୍ଗି ଏଙ୍ଗେଡ଼ି, ଦେଖନ୍ତୁ ଲୁଙ୍ଗି ଏଙ୍ଗେଡ଼ି ଅଛନ୍ତି, କେଶବ ମହାରାଜ ଅଛନ୍ତି, ଏବଂ ତା ସହିତ ଭାରତର ଶ୍ରେୟାସ ଆୟାର ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଶ୍ରେୟାସ ଆୟାର ମଧ୍ୟ ଆସିଛନ୍ତି, ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆପଣ ତାଙ୍କ ପଛରେ ମଧ୍ୟ ଦେଖନ୍ତୁ ଋତୁରାଜ ଗାଏକୱାଡ଼ ଅଛନ୍ତି, ତା ସହିତ ଭାରତୀୟ ଦଳର କୋଚ୍, ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କେଉଁଭଳି ଭାବେ ଜଣକ ପରେ ଜଣେ ଆସୁଛନ୍ତି, ଏବଂ ସମସ୍ତଙ୍କୁ ମେଫେୟାର କର୍ତ୍ତୃପକ୍ଷ କେଉଁଭଳି ଭାବେ ସ୍ୱାଗତ କରୁଛନ୍ତି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ସାଉଥ ଆଫ୍ରିକାର ଅନ୍ୟ ଖେଳାଳି ଟ୍ରିଷ୍ଟାନ୍ ଟ୍ୟୁବ୍ସଙ୍କ କଥା କହିବା କିମ୍ବା ଆର୍ଭିଡ଼ି ରାଶି ଡନ୍ ଭାସେନ୍ ତାଙ୍କ ସିଏ ମଧ୍ୟ ଅଛନ୍ତି, କ୍ୱାଣ୍ଟନ୍ ଡିକକ୍ ମଧ୍ୟ ଅଛନ୍ତି ସମସ୍ତେ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସାଉଥ ଆଫ୍ରିକାର ଯେ ଅଧିନାୟକ ରହିଛନ୍ତି ତେମ୍ବା ବାଭୁମା ମଧ୍ୟ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି, ଏବଂ ତାଙ୍କୁ ମଧ୍ୟ କହିବାକୁ ଗଲେ ମେଫେୟାର ଯେଉଁମାନେ ରହିଛନ୍ତି ଅଧିକାରୀମାନେ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣେ ଖେଳାଳି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଭେଙ୍କଟେଶ ଆୟାର ବର୍ତ୍ତମାନ ପହଞ୍ଚୁଛନ୍ତି, ଏବଂ ତାଙ୍କ ପଛକୁ ଯଦି ଦେଖିବା ଭାରତର ଅନ୍ୟ ଖେଳାଳିମାନେ ବିଶେଷ କରି ୟୁଜୁବେନ୍ଦ୍ର ଚାହଲ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଆଉ ମାନେ ଯେଉଁମାନେ ରହିଛନ୍ତି ମେଫେୟାର କର୍ତ୍ତୃପକ୍ଷ ସ୍ୱାଗତ କରୁଛନ୍ତି। ଏବଂ ତାଙ୍କ ପଛକୁ ରହିଛନ୍ତି ଆପଣ ଦେଖୁଛନ୍ତି ଉମରାନ ମଲ୍ଲିକ, ଜାମ୍ମୁ କାଶ୍ମୀରର ଫାଷ୍ଟ ବୋଲର ଯିଏକି ଆଇପିଏଲରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି ଉମରାନ ମଲ୍ଲିକ, ତାଙ୍କୁ ମଧ୍ୟ କହିବାକୁ ଗଲେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ତା ସହିତ ଆପଣ ଦେଖୁଛନ୍ତି ଶେଷରେ ରହିଛନ୍ତି ଭୁବନେଶ୍ୱର କୁମାର, ଭାରତୀୟର କହିବାକୁ ଗଲେ ଫାଷ୍ଟ ବୋଲର ଭୁବନେଶ୍ୱର କୁମାର, ସିଏ ମଧ୍ୟ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛନ୍ତି। ଏବଂ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ ରିଷଭ ପନ୍ଥ, ଯିଏକି ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତି ହୋଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ତାଙ୍କ ପଛରେ ରହିଛନ୍ତି ଆଣ୍ଡ୍ରିକ୍ ନୋକିଆ, ସାଉଥ ଆଫ୍ରିକାର ଫାଷ୍ଟ ବୋଲର ଏବଂ ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିଥାନ୍ତି, ସିଏ ମଧ୍ୟ ରହିଛନ୍ତି। ତାଙ୍କ ପଛରେ କ୍ୱାଣ୍ଟନ୍ ଡିକକ୍, ଏବଂ ତାଙ୍କ ପଛରେ ରହିଛନ୍ତି ମାର୍କୋ ଜାନସନ୍, ଯିଏକି ଚଳିତ ବର୍ଷ ଆଇପିଏଲରେ ସନ୍ରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିଲେ, ତାଙ୍କ ପଛକୁ ରହିଛନ୍ତି ଟ୍ରାଭିଜ୍ ସାମ୍ସି, ବର୍ତ୍ତମାନ ସିଏ ଆପଣ ଦେଖିପାରୁଛନ୍ତି ସିଏ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯିଏ ଏଣ୍ଟ୍ରି କରୁଛନ୍ତି ସିଏ ହେଉଛନ୍ତି ଡୁଆନ୍ ପ୍ରିଟୋରିୟସ୍, ଏବଂ ଚଳିତ ବର୍ଷ ଆଇପିଏଲ ଯଦି ଦେଖିବା ଚଳିତ ବର୍ଷ ଆଇପିଏଲରେ ସିଏ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥିଲେ, ଏବଂ ବର୍ତ୍ତମାନ ଯିଏ ଏଣ୍ଟ୍ରି କରୁଛନ୍ତି ସିଏ ହେଉଛନ୍ତି ଆର୍ଭିଡ଼ି, ଆମେ ଯାହାଙ୍କୁ ରାଶି ଡନ୍ ଭାସେନ୍ ଯେଉଁ କହିଥାଉ। ଏବଂ ଯଦି ଦେଖିବା ଦିଲ୍ଲୀ ମ୍ୟାଚ୍ରେ ଯଦି ଭାରତୀୟ ଦଳର ପ୍ରମୁଖ କାରଣ, ଯଦି ପରାଜୟର ପ୍ରମୁଖ କାରଣ, ତେବେ ତାଙ୍କର ଯେଉଁ ଇନିଂସଟି ରହିଥିଲା ତାଙ୍କରି ଇନିଂସ ଫଳରେ ଭାରତୀୟ ଦଳ ପରାଜୟ ବରଣ କରିଥିଲା। ଯେହେତୁ ଏବେ ଦେଖିପାରୁଛନ୍ତି କହିବାକୁ ଗଲେ ଏକ ପ୍ରକାର ଜଣକ ପରେ ଜଣେ ଖେଳାଳି ଆସୁଛନ୍ତି, ଏବଂ ସମସ୍ତଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆପଣ ଦେଖୁଛନ୍ତି ଉଭୟ ଭାରତୀୟ ଖେଳାଳି ଏବଂ ସାଉଥ ଆଫ୍ରିକା ଖେଳାଳି ଏବଂ ଉଭୟ ଦଳର ଅଫିସିଆଲଙ୍କୁ ମଧ୍ୟ ଏକ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆପଣ ଦେଖିପାରୁଛନ୍ତି ଲୁଙ୍ଗି ଏଙ୍ଗେଡ଼ି, ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଲୁଙ୍ଗି ଏଙ୍ଗେଡ଼ି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ତା ସହିତ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ଭାରତୀୟ ଦଳର ଅଧିନାୟକ ରିଷଭ ପନ୍ଥ, ତାଙ୍କୁ ମଧ୍ୟ ଓସିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏବଂ ତା ଆପଣ ଦେଖିପାରୁଛନ୍ତି ତାଙ୍କ ପଛରେ ମଧ୍ୟ ରହିଛନ୍ତି ଭାରତୀୟ ଦଳର ଯୁବ ଫାଷ୍ଟ ବୋଲର ଅନୁରୁତ ସିଂ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ତାଙ୍କ ସହିତ ଅନ୍ୟାନ୍ୟ ମ୍ୟାଚ୍ ଅଫିସିଆଲ୍ସ ମଧ୍ୟ ରହିଛନ୍ତି, ସେହିଭଳି ଭାବେ ସାଉଥ ଆଫ୍ରିକାର ମଧ୍ୟ ଖେଳାଳିମାନେ ରହିଛନ୍ତି।